ବନ୍ଧୁଗଣ, ଆମେ ଆଗରୁ ଶୁଣିଛେ ଓ ଏବେ ମଧ୍ୟ ଶୁଣୁଛେ କି ବିଜୁଳି ମାରିବା ସମୟରେ ମୋବାଇଲ ବ୍ୟବହାର ଦ୍ୱାରା ବିଜୁଳି ଆମକୁ ଲାଗିବାର ସମ୍ଭାବନା ବଢ଼ିଥାଏ ଓ ଆମେ ଜାଣିଛେ ବିଜୁଳି ଲାଗିବାର ଅର୍ଥ ହେଉଛି ମୃତ୍ୟୁ। କିନ୍ତୁ ବନ୍ଧୁଗଣ, କ'ଣ ସତରେ ବିଜୁଳି ମାରିବା ସମୟରେ ମୋବାଇଲ ବ୍ୟବହାର ଆମ ଜୀବନ ପ୍ରତି କ୍ଷତିକାରକ, ନା ଏହା ଏକ ଖାଲି କହିବା କଥା ମାତ୍ର? ଆସନ୍ତୁ ଜାଣିବା ଏହି କଥା ସତ ନା ମିଛ। ଯଦି ମିଛ ତାହେଲେ କିପରି ଓ ଯଦି ସତ ତାହେଲେ କିପରି? ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Hello learners, this is Gaurav, let's begin. ବନ୍ଧୁଗଣ, ସାଧାରଣତଃ ବିଜୁଳିରେ କେବଳ ପଜିଟିଭ୍ ଆୟନ ବା କାଟାୟନ ଥାଏ। ଯେତେବେଳେ ବାଦଲ ବାଦଲ ଘର୍ଷଣ ହୁଏ ବା ମେଘ ମେଘ ମଧ୍ୟରେ ଧକ୍କା ହୁଏ, ସେତେବେଳେ ବିଜୁଳି ସୃଷ୍ଟି ହୋଇଥାଏ। ଗୋଟିଏ ପଜିଟିଭ୍ ଆୟନ ସବୁବେଳେ ଗୋଟିଏ ନେଗେଟିଭ୍ ଆୟନ ବା ଆର୍ଥିଂରେ ମିଶି ନ୍ୟୁଟ୍ରାଲ୍ ହେବାକୁ ଚେଷ୍ଟା କରେ। ଆମ ପୃଥିବୀ ବା ମାଟିରେ ଆର୍ଥିଂ ବା ନେଗେଟିଭ୍ ଚାର୍ଜ ଥାଏ। ତେଣୁ ମେଘ ଦ୍ୱାରା ସୃଷ୍ଟି ହୋଇଥିବା ବିଜୁଳି ମାଟିରେ ମିଶିବା ପାଇଁ ଆକାଶରୁ ଅତି ତୀବ୍ର ବେଗରେ ପୃଥିବୀ ଆଡ଼କୁ ଆସିଥାଏ ଓ ଏହା କୌଣସି ଉଚ୍ଚ ମାଧ୍ୟମ ଯେପରି କରେଣ୍ଟ ତାର, କରେଣ୍ଟ ଖୁଣ୍ଟ, ଟାୱାର, ବଡ଼ ଗଛ, ବିଲ୍ଡିଂସ୍ ଆଦି ଦ୍ୱାରା ପୃଥିବୀକୁ ଛୁଇଁଥାଏ। କିଛି ଡିଭାଇସ୍ ଯେପରି TV, fridge, current board, landline phone, fan, bulb ଆଦି ଯେଉଁଗୁଡ଼ିକ ତାର ଦ୍ୱାରା କରେଣ୍ଟ ତାର ସହିତ ସଂଯୋଗ ହୋଇଥାଏ, ସେଗୁଡ଼ିକରେ ବିଜୁଳି ଲାଗିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଆମ ସ୍ମାର୍ଟଫୋନ୍ ବା ସେଲଫୋନ୍ ଗୁଡ଼ିକ ରେଡ଼ିଓ ୱେଭ୍ ଟ୍ରାନ୍ସମିସନ୍ ଦ୍ୱାରା ସଞ୍ଚାଳିତ ହୋଇଥାଏ। ତେଣୁ ବିଜୁଳି ମାରିବା ସହିତ ସେଲଫୋନ୍ର ବ୍ୟବହାରର କୌଣସି ସମ୍ପର୍କ ନଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆମେ କୌଣସି ଫାଙ୍କା ସ୍ଥାନରେ ଅଛେ ଓ ଆଖପାଖରେ କୌଣସି ଗଛ ବା ଉଚ୍ଚ ବସ୍ତୁ ନାହିଁ, ତେବେ ବିଜୁଳି ଆମ ଉପରେ ପଡ଼ିବାର ଆଶଙ୍କା ଅଧିକ ଥାଏ। ତେଣୁ ଆମେ ବିଜୁଳି ମାରିବା ସମୟରେ ବସିଯିବା କିମ୍ବା ତଳେ ଶୋଇଯିବା ଦରକାର। ଓ ବନ୍ଧୁଗଣ, ମନେ ରଖିଥିବେ, ଯେତେବେଳେ ବିଜୁଳି ମାରୁଥାଏ ସେତେବେଳେ ଟିଭି, ଫ୍ରିଜ୍, ଫ୍ୟାନ୍ର ପ୍ଲଗ୍ ଆଦି କରେଣ୍ଟ ବୋର୍ଡ଼ରୁ ଖୋଲିଦେବା ଉଚିତ। ତ ବନ୍ଧୁଗଣ, ଆପଣମାନେ କମେଣ୍ଟ କରନ୍ତୁ କି ବିଜୁଳି ମାରିଲେ ପ୍ରଥମେ ଲାଇଟ୍ ଦେଖାଯାଏ ନା ଶବ୍ଦ ଶୁଣାଯାଏ? ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଭାରତ।